ମାଳତି ରୋଷେଇ ଶୋଇଲା କି ନାହିଁ? ସବୁବେଳେ ରୋଷେଇ, ସବୁବେଳେ ରୋଷେଇ, ସବୁବେଳେ ରୋଷେଇ। ଏଠି ଘରେ ଗୋଟେ ପାଲା ଚଲେଇଛ। କ'ଣ କହିଲ? ମୁଁ ପାଲା କରୁଛି। ମୁଁ ପାଲା ତୁମକୁ ସବୁ ମଜା ଲାଗିଛି ଦେଖୁଛ। ମୋ ଅଫିସ ଟାଇମ୍ ହେଇଗଲାଣି, କହିଲି କ'ଣ ମୁଁ ପାଲା କରୁଛି। ଆଉ ପାଲା କରୁନ ତ ତୁମେ ଆଉ କ'ଣ କରୁଛ? ସକାଳୁ ଉଠିକି ତୁମେ ଚାହା ଜାଣି ଦେଉଛ, ତାପରେ ଓ ମ୍ୟାଗି ଚାଉମିନ ଖାଇଦେଇକି ପେଟ ଢୁଲେ ଗିଳି ଦେଇକି ବାହାରି ହେଉଛି, ତାପରେ ରୁଟି କର, ତାପରେ ଗରମ ଭାତ କର, ତାପରେ ଅମୁକ କର, ଧମୁକ କର। ମୁଁ କ'ଣ ଏଠି ବେଠିଆ? କ'ଣ କହିଲ? ତୁମେ ବେଠିଆ? ଆରେ ତୁମକୁ ମୁଁ ବାହାରିଥିଲି କ'ଣ ପାଇଁ? ଆରେ ଟିକେ ମୋତେ ସାହାଯ୍ୟ କରିବ, ଟିକେ କାମ କରିବ, ଟିକେ ରାନ୍ଧି ରନ୍ଧାକି ଦେବ। ଆଉ ତୁମେ କ'ଣ କହୁଛ ନା କ'ଣ ଆଜି ବେଠିଆ? ଆଉ ବେଠିଆ ନୁହେଁ ତ ମୁଁ କ'ଣ, ଟିକେ ଆସିଥିଲି, ଟିକେ ସୁଖ ପାଇବି, ଟିକେ ବୁଲିବି, ୱେଷ୍ଟ କରିବି। ସବୁବେଳେ କାମ, ସବୁବେଳେ କାମ, ସବୁବେଳେ କାମ। ଘରୁ ବାହାର ଦୁନିଆ ବି ମୁଁ ଦେଖିବି ଭୁଲିଗଲିଣି। ଯାହା କାମ କରିଦେଇଛି କରିଦେଇଛି, ଆଜିଠୁ କୌଣସି କାମ କରିଦେଲେ କହିବିନି। ହଁ କରିବନି ମାନେ ଘରେ କ'ଣ? ଆଜି ଆମେ ଉପାସ ରହିବା? ଆମେ ପେଟ ପାଇଁ ଟିକେ ଖାଇବା ଦରକାର କି ନାହିଁ? ଖାଲି ଅଫିସ, ଖାଲି ଅଫିସ, ଖାଲି ଅଫିସ। ଅଫିସ ଯାଇ କ'ଣ ଏମିତି ତାଳି ପକାଉଛ କି? ନା ମୋତେ ଭଲ ଖଣ୍ଡେ ଶାଢ଼ୀ ପିନ୍ଧେ ଦେଲଣି, ନା ସୁନା ଗହଣ ଦିଆ କଲେଣି, ନା ବାହାରେ ଟିକେ ବୁଲେଇ ଦେଲଣି। ଆରେ ପଇସା ପତ୍ର ଗୋଡ଼େଇ ଗୋଡ଼େଇ ତ ତୁମେ ନିଜେ ଗୋଟେ ପଇସା ପାଲଟି ଗଲଣି। କ'ଣ କହିଲ? ମୁଁ ପଇସା ପାଲଟି ଗଲାଣି? ଆରେ ଖଟୁଛି କାହା ପାଇଁ? ସବୁ ତୁମରି ପାଇଁ। ଆରେ ଆମ ପୁଅ ଦୁନିଆ ପାଇଁ ଖଟୁଛି। କ'ଣ କହିଲ? ମୁଁ ପଇସା ପାଲଟି ଗଲିଣି, ପଇସା। ପଡ଼ିଶା ଘର ସାବିତ୍ରୀ, ଜ୍ୟୋତ୍ସ୍ନା, ତାଙ୍କ ସ୍ୱାମୀଙ୍କ ସହିତ କେତେ ଆନନ୍ଦରେ ବାହାରେ ବୁଲୁଛନ୍ତି, କେତେ ମେଳା ମହୋତ୍ସବ ବୁଲୁଛନ୍ତି, ଆଉ ତୁମେ ଚବିଶ ଘଣ୍ଟା ମୋତେ ଏଇ ଘର ଭିତରେ ବନ୍ଦୀ କରି ରଖୁଛ। ଆରେ ମୁଁ କାହିଁକି ତୁମକୁ ବନ୍ଦୀ କରି ରଖିବି? ଆଉ ତୁମ ଇଚ୍ଛା ହେଉଛି ତୁମେ ବାହାରି ଥିକି ବୁଲି ଆସୁନ, ମୁଁ କ'ଣ ତୁମକୁ ମନା କରୁଛି? ବୁଲି ଆସିବି କ'ଣ? ମନକୁ ମନ ବୁଲି ଆସିବି? ଆରେ ବୁଲିବା ପାଇଁ ଧନ ଦରକାର, ଟଙ୍କା ଦରକାର। ହେଲେ କାହିଁ ପଇସା ତ ଟଙ୍କାଟି ଆସନ୍ତି ମୋ ହାତକୁ ଦେବାର ନାହିଁ। ଯେ ମୁଁ ତୁମକୁ କୌଣସି କଥା କିଛି କହୁନଥିଲି, ସବୁ କଥା ମୁଁ ପେଟରେ ଚାପି ଦେଉଥିଲି। ଆଉ ଆଜିଠୁ ଆଉ ନୁହେଁ, ଆଉ ନାହିଁ, ଅତ୍ୟାଚାର ମୁଁ ଶୋଇପାରିବିନି। ତମ ଘରେ ଏମିତିକି ରାତି କିଛି କାମ କରିବାର ଅଛି, ତାହେଲେ ଚାକ ରଖିଦିଅ। କହିଲ ସାମାନ୍ୟ ଦୁଇଟା ରୁଟି ଆଉ କପେ ଚା ପାଇଁ ମୁଁ ଗୋଟେ ଚାକ ରଖିବି? ନା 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 ନା, ଏହା ଟୋଟାଲ କଦାପି ହେଇପାରିବନି। ଯଦି ଚାକ ରଖିପାରିବନି ତାହେଲେ ଆଜିଠୁ ତମେ ଘର ପାଇଁ ଗୋଟେ ଚାକର ପାଲଟି ଯାଅ, ଚାକର। କ'ଣ କହିଲ ତମେ? ମୁଁ ଏ ଘର ପାଇଁ ଗୋଟେ ଚାକର? ସୁଖ ରଖିବ, ଶାନ୍ତିରେ ରଖିବ, ରାଣୀ ପରି ରଖିବ। ରାଣୀ ନା ଗୋଟେ ପିନ୍ଧିତେ ପାଉଛି, ନା ଗୋଟେ ଗହଣା ଗୋଟେ ପିନ୍ଧିତେ ପାଉଛି। ରାଣୀ କରି ରଖିବା ରାଣୀ। ବାସନ ମାଜି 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 ମୋ ହାତ କଳା ପଡ଼ିଗଲାଣି। ଆରେ ବାସନ ମାଜୁଛ? ଆରେ ତୁମର ଯେଉଁ ମୋଟା ଶରୀର, ସେ ଶରୀରକୁ ଗହଣା ପୋଷେଇବନି ବୁଝିଲ ନା? ସେଥିପାଇଁ ରଗଡ଼ ଖସ ଟିକେ ବାସନ ବାସନ ମାଜିଲେ ତୁମ ଚେହେରା ଟିକେ କମିଯିବ ବୋଲି ମୁଁ ଭାବିଥିଲି। ତାହେଲେ ଏବେ ମୁଁ ବାପା ଘରେ ଚାଲିବା, ଏବେ ଚାଲିଲି।